ତୁଟୁଣି ଓଡ଼ିଶା ଆନ୍ଧ୍ର ସୀମା ବିବାଦ ତୁଟି ନଥିବାରୁ ବେଳେ ଆନ୍ଧ୍ର କରିଛି ପୁନଃ ଅନୁପ୍ରବେଶ। ପଟାଙ୍ଗୀ ବ୍ଲକର କୋଟିଆ ଗ୍ରାମ ପଞ୍ଚାୟତର ତଳ ଗଞ୍ଜେଇପଦର ଗ୍ରାମରେ ଆନ୍ଧ୍ର ପକ୍ଷରୁ ମେସିନ୍ ଦ୍ୱାରା ପୋଖରୀ ଖୋଳାଯାଇଥିବା ଜଣାପଡ଼ିଛି। ସେହିପରି ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗ୍ରାମରେ ଫଳକକୁ ନେଇ ବିବାଦ ଘନେଇବାରେ ଲାଗିଛି। କୋଟିଆରେ ପୋଖରୀ ଖୋଳାକୁ ନେଇ ସ୍ଥାନୀୟ ତହସିଲଦାର ଓ ବିଡିଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରକାଶ କରିଥିଲେ। ସୁନାବେଡ଼ା ସୀମାନ୍ତ ବିବାଦକୁ ନେଇ ଦ୍ୱିପାକ୍ଷିକ ସୀମା ଚିହ୍ନଟ କରାଯିବ ଓ ଉଭୟ ପକ୍ଷ ଏହାକୁ ଗ୍ରହଣ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର ସୂଚନା ଦେଇଥିଲେ, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ଦେଖିବାକୁ ମିଳିଛି। ଛେଇଁକି ଶୋଇଥିବ ଯେ ତାକୁ ଉଠାଇବ କିଏ, ସେମିତି ଅବସ୍ଥା ହେଇଛି ବର୍ତ୍ତମାନ ରାଜ୍ୟ ସରକାର ଯେ ବିଲକୁଲ ତତ୍ପର ନୁହନ୍ତି। ଗୋଟେ ଆନ୍ଧ୍ର ଓଡ଼ିଶା ବର୍ଡ଼ର ଭିତରେ ଯେଉଁମାନେ ଆଜି ଆନ୍ଧ୍ର କଟିବା ପାଇଁ ଯେ ଲାଗିଛନ୍ତି, କ'ଣ ପାଇଁ ଲାଗିଛନ୍ତି ସେ ବିଷୟରେ ମଧ୍ୟ ମାନେ ରାଜ୍ୟ ସରକାର ଅନଭିଜ୍ଞ ଭାବରେ ରହିଛନ୍ତି, ଯେହେତୁ କି ସେମାନଙ୍କ ଜାଣିଛନ୍ତି ଯେ କଟିଆ ଗ୍ରାମ ପଞ୍ଚାୟତରେ ଅନେକ ଧାତୁ ବା ଖଣିଜ ପଦାର୍ଥ ଭରି ରହିଛି। ତାକୁ ଆଖି ଆଗେ ରଖିକି ବିଭିନ୍ନ ଆଳ ଦେଖାଇକି ସେମାନେ ଚେଷ୍ଟା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଯେତିକି ଯୋଜନା ହେଉଛି ସେ ଯୋଜନା ଠିକ୍ ଭାବରେ ଲୋକ ପାଖରେ ପହଞ୍ଚି ପାରୁନଥିବାରୁ ଏହାର ସୁଯୋଗରେ ଆନ୍ଧ୍ର ସରକାର ବା ଆନ୍ଧ୍ରର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ଭିତରକୁ ପଶିଯାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଡିସ୍ପ୍ୟୁଟ୍ ଅଛି ଏଇଟା ଖାଲି ସମ୍ବାଇ ପଞ୍ଚାୟତରେ ନାହିଁ, ଆପଣ ଦେଖିବେ ଯଦି କୋଟିଆରେ ବି ତାଙ୍କେ ସେମିତି ଆନ୍ଧ୍ରପ୍ରଦେଶ ଚେଷ୍ଟା କରୁଛନ୍ତି, ପୁଣି ନାରାୟଣପାଟଣାରେ ବି ଆପଣ ଦେଖିବେ ତାଙ୍କେ ତହସିଲଦାର ROR ସେ ଲ୍ୟାଣ୍ଡ ରେକର୍ଡ଼ ଗୁଡ଼ାକ ଦେଇସାରିଛନ୍ତି। ଏଇଟା ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ, ମୁଁ ନିନ୍ଦା କରୁଛି ଏ ଜାଗା ଗୁଡ଼ାକ ଓଡ଼ିଶାର। ଆଉ ଏଇଟା ମୁଁ କୋଟିଆକୁ ତ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ ମୁଁ ଆଡ଼ପ୍ଟ ବି କରିସାରିଛି, ଆଉ ଯେଉଁ ପଟାଙ୍ଗୀ ଆଉ ବାକି ନାରାୟଣପାଟଣାରେ ବି ଅଛି, ମୁଁ ନିଜେ ଗସ୍ତ କରି ଦେଖିବି। ଇଞ୍ଚେ ଜାଗା ଆମେ ଦେବୁନି, ଏଇଟା ଯେଉଁ ଲୋକଙ୍କର ଅସୁବିଧା ସୁବିଧା ଅଛି ତାହାର ସମାଧାନ ଆମେ ନିଶ୍ଚିତ ଭାବରେ କରିବୁ। ନାଇଁ ନାଇଁ, ୟା ଉପରେ ଯେଉଁ ଅଭିଯୋଗ ଆସିଛି ଆମେ କନ୍ସର୍ଣ୍ଣ ତହସିଲଦାର ଯିଏ ଅଛି ସେ କନ୍ସର୍ଣ୍ଣ ତହସିଲଦାରକୁ ମାଗିଛୁ। ଆକ୍ଚୁଆଲି ସେ ମାନେ ଯେଉଁ ଆମର ସୀମା ଅଛି ଯେଉଁଟା ଗଞ୍ଜେଇ ବଦରର, ସେଇ ସୀମା ଭିତରେ ଖୋଳୁଛନ୍ତି କି ସେପଟେ ଖୋଳୁଛନ୍ତି, ବିଡ଼ିଓ ଆଉ ତହସିଲଦାର ଦୁଇ ଜଣ ଯାକ ଏଇଟା ଜଏଣ୍ଟଲି ସେମାନେ ଭିଜିଟ୍ କରିବେ, ଭିଜିଟ୍ କରିକି ଆମକୁ ରିପୋର୍ଟ ଦେବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଆମେ କରିବୁ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କୋରାପୁଟରୁ ଆମ ପ୍ରତିନିଧି ଗୋପାଳ ପାଢ଼ୀ। ଗୋପାଳ, ଯଦି କହିବା ସୀମାରେ ଆନ୍ଧ୍ରର ଦାଦାଗିରି ପୂର୍ବରୁ କୋଟିଆରେ ପୋଖରୀ ଖୋଳିଥିବା ଅଭିଯୋଗ ହୋଇଥିଲା, ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଓ ବିଡ଼ିଓ ଘଟଣାସ୍ଥଳରେ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି, ତେବେ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବା। ଯେହେତୁ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତର ସୁନାମେଡ଼ା ଗ୍ରାମର ଯେଉଁ ଘଟଣା ଆଜି ନୂଆ ନୁହଁ, ଯେହେତୁ ପୂର୍ବରୁ ଯଦି ମୁଁ କହି ରଖିବି, ଯେହେତୁ କଟିଆ ଅଞ୍ଚଳର କଟିଆରେ ବି ଆମେ ପର୍ଦ୍ଦା ସାମ୍ନା ଆଣିଥିଲୁ, ଆନ୍ଧ୍ର ଓଡ଼ିଶା ସୀମାନ୍ତର ଯେଉଁ ଅଛି ବିଭିନ୍ନ ଯୋଜନା ସରକାର ଦଉଛନ୍ତି ବୋଲି ଯେଉଁ ବାହା ବାହା ମାରୁଛନ୍ତି ରାଜ୍ୟ ସରକାର ଯୋଜନା ଯଦି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ଦୃଷ୍ଟି ରଖି ଫାଇଦା ଉଠୁଛି ଆନ୍ଧ୍ର ସରକାର। ଆଉ ଆନ୍ଧ୍ର ସରକାର ଯେଉଁ ଯୋଜନା ଯଦି ବିଭିନ୍ନ ଯୋଜନା ଅତି ଶୀଘ୍ର ପହଞ୍ଚୁଛି, ଗତକାଲି ବି ଯଦି କହିବା ମାଛ ବନ୍ଧ ଖୋଲିବାର ବି ଆରମ୍ଭ କରିଦେଇଛି ଆନ୍ଧ୍ର ସରକାର। ତ ଯଦି କହିବା ଆମେ ସିଧାସଳଖ ସେଇ ଅଞ୍ଚଳରେ ଅଛୁ, ସୁନାବେଡ଼ା ଅଞ୍ଚଳରେ ଅଛୁ, ଏ ପଟାଙ୍ଗୀ ବ୍ଲକରେ ଯେହେତୁ ଯାଉଛି, ସିଧାସଳଖ ଆମ ସାଥିରେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ ରହିଛି ଅଭିଯୋଗ ଆମେ ସିଧାସଳଖ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ ମୋହର ପ୍ରଥମେ ଆମେ ଶୁଣିବା କ'ଣ କହିବା ଆଜ୍ଞା। ଦେଖନ୍ତୁ ବର୍ତ୍ତମାନ ସୁନାବେଡ଼ା ବର୍ତ୍ତମାନ ଘଟଣା ପୁଣି ସାମ୍ନାକୁ ଆସିଛି। ପ୍ରଥମ ଯଦି କହିବା ଆପଣଙ୍କର ନାରାପାଟନା ଅଞ୍ଚଳ ଲଙ୍ଗଳବେଡ଼ା ପଞ୍ଚାୟତ କିଛି ଦିନ ପୂର୍ବରୁ ବି ସମସ୍ୟା ଆସିଲା, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ତଦନ୍ତ କରିବା ପାଇଁ ପହଞ୍ଚିଥିଲେ, ଅନୁସନ୍ଧାନ କଲେ କିନ୍ତୁ ଫଳ ଶୂନ ଆସିଲା, ଏବେ କହୁଛନ୍ତି ପୁଣି ଅନୁସନ୍ଧାନ କରାଯିବ। ଏଠି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଚୁପ ବସିଛନ୍ତି, କ'ଣ କହିବା ଆଜ୍ଞା। ରହିଛି ସେ ରେକର୍ଡ଼କୁ ତନ୍ନତନ୍ନ କରି ଅନୁଧ୍ୟାନ କରିବା କଥା ଆମ ରାଜ୍ୟ ସରକାର। ଆନ୍ଧ୍ର ଯେଉଁ ହିସାବରେ ସେମାନେ କାମ କରି ଚାଲିଛନ୍ତି ସେହି ହିସାବରେ ଆମ ରାଜ୍ୟ ସରକାର ଓଡ଼ିଶା ସରକାର କରୁନାହିଁ ବା ଜିଲ୍ଲା ପ୍ରଶାସନ କରୁନି। ପ୍ରଥମତଃ ହେଲା କଟିଆଠୁ ଆରମ୍ଭ କଲେ, କଟିଆ ପରେ ଆସି ପହଞ୍ଚିଲେ ନାରାୟଣପାଟଣା ବ୍ଲକର ଲଙ୍ଗଳବେଡ଼ା ପଞ୍ଚାୟତ, ଏବେ ପୁଣି ପଟାଙ୍ଗୀ ବ୍ଲକର ସୁନାଡ଼ା ସମ୍ବାଇ ଗ୍ରାମ ପଞ୍ଚାୟତର ସୁନାଡ଼ା ଗାଁକୁ। ସୁନାଡ଼ା ଗାଁ ଗୋଟେ ପାହାଡ଼ ଉପରେ ରହିଛି ଗାଁଟା, ଏବଂ ସେଠି ଗୋଟିଏ ଗାଁ ମାତ୍ର ରହିଛି ଓଡ଼ିଶା, ସେପଟେ ତାଙ୍କର ଚାରିଖଣ୍ଡ ଗାଁର ଆନ୍ଧ୍ର ପଟରୁ ଚାରିଖଣ୍ଡ ଗାଁ ଲୋକ ଏକତ୍ରିତ ହୋଇ
ସୁନାଡ଼ା ଗାଁ ଲୋକଙ୍କୁ ଭୟଭୀତ କରାଉଛନ୍ତି ମୁଁ ଡରାବିଡ଼ା କରି ସେମାନଙ୍କୁ ଏ ଜାଗା ଆମର, ତୁମେ ଏଇ ଜାଗା ଛାଡ଼ିବାକୁ ପଡ଼ିବ, ଗାଁ ଛାଡ଼ିବାକୁ ପଡ଼ିବ, ଏ ଜମି ଛାଡ଼ିବାକୁ ପଡ଼ିବ ସେମାନେ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଆମ ଆନ୍ଧ୍ର ସରକାର ବା ସହିତ ଆଲୋଚନା କରିବା ପାଇଁ ସୀମାରେ ଆନ୍ଧ୍ରର ଦାଦାଗିରି ମାମଲା ପୂର୍ବରୁ କୋଟିଆରେ ପୋଖରୀ ଖୋଳିଥିବା ଅଭିଯୋଗ ଏବଂ ତହସିଲଦାର ଏବଂ ବିଡିଓଙ୍କୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ଧନ୍ୟବାଦ ଗୋପାଳ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।